ଦେଖନ୍ତୁ, ମୁଁ ବିଜେପିକୁ କିଛି କହିବାକୁ ଚାହେଁନି। ମୁଁ କ'ଣ କହିଲେ ସେମାନେ ମୋ କଥାରେ କ'ଣ କରିଦେବେ ତା ନୁହେଁ। ବିଜେପି ଯାହା କରିବା କଥା କରିବ, ଆମେ ଯାହା କରିବା କଥା କରିବୁ। ଶୁଣିଲେ ତ, ମହଙ୍ଗା ଜବଲ ମର୍ଡର ଘଟଣାରେ ଏତଲାରେ ଅଭିଯୁକ୍ତ ନମ୍ବର 13 ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ବିଜେପି ଯାହା କରିବା କଥା କରିବ, ଆମେ ଯାହା କରିବା କଥା କରିବୁ। ଦମ୍ଭୋକ୍ତି ମାରୁଛନ୍ତି ମହଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା। ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡକୁ ନେଇ ବିବାଦକୁ ଆସିଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ତାଙ୍କର ଏକାଧିକ ଘନିଷ୍ଠ ସହଯୋଗୀ। ବିଜେଡିର ଏପରି ରାଜନୈତିକ ଆକ୍ରୋଶକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାବଣର ଅହଙ୍କାର ରହିନାହିଁ, ଖୋଦ ବିଧାୟକଙ୍କ ନାଁରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପି ନେତାଙ୍କୁ ହତ୍ୟାର ପ୍ରତିବାଦରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ସଭାପତି ସମୀର ମହାନ୍ତି। ପ୍ରକାର ଏଠିକାର ଯିଏ ବିଧାୟକ, ସିଏ କୁଆଡ଼େ ଭଡ଼ାରେ ଲୋକଙ୍କୁ ଲଗେଇକି କୁଶ ପୁତ୍ତଳିକା ଦାହ କରାଉଛନ୍ତି ନାଗରିକ ମଞ୍ଚ ନାଁରେ, ଯେ ସିଏ ଜଣେ କୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲେ। ରାବଣର ବି ଅହଙ୍କାର ଥିଲା, ରାବଣର ବି ଅହଙ୍କାର ଥିଲା ଯେ ମୋଠୁ ଜ୍ଞାନୀ ଲୋକ ଆଉ କେହି ନାହିଁ। ସେ ମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଅହଙ୍କାର ଆପଣଙ୍କ ଘରେ ଥାଉ। ପ୍ରଜାତନ୍ତ୍ରରେ ଅହଙ୍କାର କେବେ ବି ରହେ ନାହିଁ। ଆପଣଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଇଏ ବି ହତ୍ୟାର ଷଡ଼ଯନ୍ତ୍ରରେ ଥିଲେ। ଓଡ଼ିଶାରେ ଏହି ପ୍ରକାର ବାତାବରଣ ଏବେ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ଶିଶୁମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା, ପ୍ରତି ସପ୍ତାହ ଆମକୁ ଏଭଳି ଉଦାହରଣ ମିଳୁଛି। ଆଉ ବିଶେଷ କରି ଯେଉଁ ବିଷୟକୁ ନେଇ ତାଙ୍କୁ ଆଜି ଅକ୍ରୋଶର ଶିକାର ହୋଇଛନ୍ତି, ସେ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର। ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ ଏଇ ମହଙ୍ଗା ମାଟିରୁ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅପାତ୍ରରେ ପଡ଼ୁଛି, ଚୋରି କରୁଛନ୍ତି, ଚୋରଙ୍କୁ ଧଇଲେ ହତ୍ୟା କରୁଛନ୍ତି, ତ ତାର ପ୍ରତିବାଦ ଚାଲିବ। ସେପଟେ ଏ ଘଟଣାରେ ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଓ ତାଙ୍କ ଡ୍ରାଇଭରର ମୋବାଇଲ ଯାଞ୍ଚ ପାଇଁ ଦାବି କରିଛି କଂଗ୍ରେସ। ଉଭୟଙ୍କ ମୋବାଇଲ କଲ୍ ଯାଞ୍ଚ କଲେ ସବୁ ଗୁମର ଖୋଲିଯିବ ବୋଲି କହିଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଆଉ ବିରୋଧୀଙ୍କ ଏହି ଦାବି ନେଇ କ'ଣ କହିଥିଲେ ମନ୍ତ୍ରୀ ପ୍ରତାପ ଜେନା ଶୁଣନ୍ତୁ। 10/1/2021 ସୁଦ୍ଧା ତେଉ ଦୁଇ ଜଣଙ୍କର ଫୋନ୍, ଆପଣଙ୍କର ତାଙ୍କ ପିଏ ଏବଂ ଡ୍ରାଇଭର ଏବଂ ପ୍ରତାପ ଜେନାଙ୍କର ଯିଏ ପିଏ ଯିଏ ମିଟରିଂ କରୁଛନ୍ତି ତାଙ୍କ ଆଣି ମନ୍ତ୍ରୀଙ୍କୁ ଦେଉଛନ୍ତି, ସାର୍ କଥା ହୁଅନ୍ତୁ। ସେତିକ ଖାଲି ଆଣିକି ଯଦି କଲ୍ ଡାଇରୀ ନେବେ ତାହେଲେ ବହୁ କଥା ପ୍ରକାଶ ପାଇଯିବ, କାହିଁକି ଏଥିରେ କିଛି ଲୁଚିନି। ସମସ୍ତେ ଜାଣିସାରିଲେଣି ମାହାଙ୍ଗା ସାରା ଯେ ଏଇ ଘଟଣାଟା ଏଇ ହେଇଛି ବୋଲି। ସେଥିପାଇଁ ଆଉ ଅଧିକ ସମୟ ମାନ୍ୟବର ମନ୍ତ୍ରୀ ନ ଲୁଚିକି ନିଜ ଆଡ଼ୁ ଇସ୍ତଫାଟା ଦେଇଦେଲେ ମୁଁ ଭାବୁଛି ସରକାର ଭଲ ପୋଜିସନ୍କୁ ଆସିବ। ଆ ଦ୍ୱାରା ଜନସାଧାରଣ ମଧ୍ୟ ଜାଣିବେ ଯେ ଯାହା ନୈତିକତା ଅଛି ପ୍ରତାପ ଜେନାରେ ସେ ଇସ୍ତଫା ଦେଲେ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି। ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି, ତେଣୁକରି ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟିଏ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଏଲା ହେଇଛି ଆମ ନାଁରେ ଏବଂ ସବୁକିଛି ଇନକ୍ୱାରୀରେ ଜଣାପଡ଼ିବ। ମହଙ୍ଗା ଜବଲ ମର୍ଡର ଘଟଣା ଏତଲାରେ ଅଭିଯୁକ୍ତଙ୍କ ଲମ୍ବା ତାଲିକା। ତେବେ କେବେ ଗିରଫ ହେବେ ସମସ୍ତ ଅଭିଯୁକ୍ତ, ତା ଉପରେ ରହିଛି ସମସ୍ତଙ୍କ ନଜର। ମହଙ୍ଗାରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।